हेलो फ्रेंड्स, मुझ मनोज आपको स्वागत करुच्ची एफ एम मनोज चैनल में। आपड़ी हेवी लाइसेंस करने चाहते तेल ये भिडियोटी लास्ट पर्यटन देखते आपंकर हेवी लाइसेंस ऑनलाइन ले अप्लाई करि परिबे किपरि अप्लाई करि परिबे ए वीडियो माध्यम रे संपूर्ण सूचना पाई परिबे। जदि आपन नुवा चैनल को नुवा आछंती तल पाखर देखतुवा रेड बटन प्रेस करि सब्सक्राइब करंतु आ पाखर तो बेल आइकन प्रेस करंतु जतेबेले मु नुवा इंपोर्टेंट वीडियो पोस्ट करिवि आपन माने सर्वप्रथमे नोटिफिकेशन पाई परिबे। चलंतु वीडियोटी आरंभ करिबा जे आपनकर हेवी लाइसेंस केमिति आपण अप्लाई करेंगे। जदि हेवी लाइसेंस आपण करने चाहते आपको प्रथम दुईटा कंडीशन आपको मानवाक पड़ो। गोटे आप मिनिमम अष्टम श्रेणी पास होता दरकार। तापर आपणकर जो एल एल लाइट लाइसेंसटा गोटे वर्ष पूरी सारी दरकार। तापर आप हेवी लाइसेंस कौन गूगल कि कौन ब्राउजर आपहन सेवा ओपन करेंगे। परिवहन सेवा क्लिक करेंगे। परिवहन सेवा मार्ला परिवहन सेवारे क्लिक करेंगे। परिवहन सेवा क्लिक कला परे एठी ड्राइविंग लाइसेंस रिलेटेड सर्विस रे क्लिक करिवे। ड्राइविंग लाइसेंस सर्विस रिलेटेड रे क्लिक कर सरला परे एठी आपनकर ऑप्शन आसीबो जे आपनकर सिलेक्ट स्टेट। सिलेक्ट स्टेट रे आपन ओडिसा मारि ओडिसा सिलेक्ट करिवे। ओडिसा सिलेक्शन कर सरला परे तापरे ऑनलाइन अप्लाई रे न्यू लर्नर लाइसेंस रे क्लिक करिवे। न्यू लर्नर लाइसेंस परे कंटिन्यू रे क्लिक करिवे। कंटिन्यू क्लिक कला परे एटी आपनकर दीटा ऑप्शन अछि एप्लिकेंट डज नॉट होल्ड ड्राइविंग लाइसेंस एप्लिकेंट होल्ड्स ड्राइविंग लाइसेंस। से एप्लिकेंट होल्ड्स ड्राइविंग लाइसेंस एंटर डीएल नंबर रे क्लिक करिवे। मझिरा जो देखि परछंती से ड्राइविंग लाइसेंस नंबर आपनकर देबे और डेट ऑफ बर्थ आपन देबे। मु फिल अप कर देउछि। तापर सबमिट बटन ले क्लिक करिवे। सबमिट बटन ले क्लिक कर सारा परे आपन गोटे ऑप्शन देखिबे जहार लाइसेंस देइछंती तार ना एवं बापांका ना आसीबो। तापर आपन कंटिन्यू रे क्लिक करिवे। कंटिन्यू क्लिक कला परे जो पेज आपन देइथिबे जहां एल एल ए थिबो जो डॉक्यूमेंट देइथिबे सेही डॉक्यूमेंट टी आपनकर ओपन हे जइबो। तापर आपन तळक आसला परे एटी गोटे देखिबे जे आपन सिलेक्ट जीरो जो सिलेक्ट अछि सेटी ट्रांसपोर्ट व्हीकल एम एच एम भी गुड्स ट्रांसलेट क्लिक करेंगे। कारण यहाँ हूँ हेवी मोटर व्हीकल गुड्स ट्रांसलेट क्लिक करेंगे। मझे क्लिक करेंगे। तापर आपर ये गोटे ऑप्शन आसो सबमिट रे क्लिक करेंगे जे आप कंपल सियोर अच्छा आप ड्राइविंग लाइसेंस ओके करेंगे। आप ओके कर सारापर आप गोटे एक्नोलेजमेंट फर्म आसो। से एक्नोलेजमेंट फर्म में आप्लिकेसन आई डी सहित आप गोटे मेसेज भी जीव आप्लिकेसन आई डी रखिपारे सहित आप प्रिंट एक्नोलेजमेंट जो क्लिक करेंगे। प्रिंट एक्नोलेजमेंट क्लिक कले आपर फर्म टी आसी जो आप प्रिंट करेंगे कि आप सेव करके रखिए आपर टोटाल डिटेल्स से हिं शो हो। डाउनलोड करके रखिले आपको आर टी ऑफिस जमा देवा पड़ो। देखिपे आप तापर आपर नेक्स्ट क्लिक करेंगे। एक्नोलेजमेंट फर्म रखला परे नेक्स्ट क्लिक करेंगे। नेक्स्ट क्लिक कले गोटे पेज ओपन हम। से पेज रे देखिपे गोटे फर्म आसो फर्मटा मुझे डाउनलोड कर रखी से ओपन होगा। आप फर्मटा के डाउनलोड करेंगे मुझे आपको देखेदे से पाखे देखिए फर्म ए वन थी फर्म टू थी सीटा मुझे आपको देखे दूसरी आप बर्तमान देखिपारे जे टोटाल ये फर्मटा कौटू आसला यहाँ आपड़ भी डाउनलोड करके पाखे रखिपारे आटा भी आर टी ऑफिस नहीं जी आप चलते मुझे आपको देखे दूसरी ये देखते प्रिंट एक्नोलेजमेंट प्रिंट फर्म वन प्रिंट फर्म वन ए ये दुटा मुझे आप डाउनलोड करके रखिए। प्रिंट एक्नोलेजमेंट आपर जो आप्लिकेसन कले सीटा भी आपर रहा सहित प्रिंट वन आप डाउनलोड कले देखिए आप टोटल डिटेल्स से हिं थी जोटा आप एल एल अच्छे देखते यहाँ जमी ए भाई मुझे अप्लाई करी ये आप देखिपे टोटल जहाँ डॉक्यूमेंट से देते साइन फोटो सबकि शो करपर आउ गोटे जिनस आसो जे ये मेडिकल सर्टिफिकेट आप फर्म को लेकिन मेडिकल भी जापर से मेडिकल सर्टिफिकेट जो अच्छी जो फर्मटा से गवर्नमेंट मेडिकल नहीं गले जे भी डॉक्टर थे गवर्नमेंट डॉक्टर से फिट सर्टिफिकेट देबे। फिट सर्टिफिकेट देलापर तापर आप पेमेंट फी के आसिबे सर से तो नहीं जीवे तापर से सबमिट कलापर आप पेमेंट पेमेंट को आसिबे। देखो आ गोटे कथा भी आपको जनईदेव चाहूँ जे
ଲାର୍ଣ୍ଣର୍ ଲାଇସେନ୍ସ ଆଉ ଡିଏଲ୍ ଲାଇସେନ୍ସ ଆଉ ଡିଏଲ୍ ଡିଏଲ୍ଟା ମାନେ ହେଭି ଲାଇସେନ୍ସ ଯେଉଁଟା ହେଭି ଲାଇସେନ୍ସଟା ଆପଣ ଏଇଠି ଆପ୍ଲାଏ କଲାବେଳେ ଆପଣଙ୍କର ଟୋଟାଲ୍ ଫର୍ମ ଏଇଟା ସବୁ ଆପଣ ଡାଉନଲୋଡ଼୍ କରିକି ରଖିବେ, ତାର ଯେଉଁ କଣ୍ଡିସନ୍ ରହିଛି ସେ ଆପଣ ସୋ ଫଟୋ ଆଣ୍ଡ ସାଇନ୍ରେ କ୍ଲିକ୍ କଲେ ସେଠି ଆପଣଙ୍କ ଫଟୋ ଆଉ ସାଇନ୍ ଯେଉଁଟା ଦେଇଥିଲେ ସେଇଟା ବି ଆସିବ। ତାପରେ ଇସ୍ୟୁ ଲାର୍ଣ୍ଣର୍ ଲାଇସେନ୍ସ କ୍ଲାସ୍ ଅଫ୍ ଭେହିକିଲ୍ ଟ୍ରାନ୍ସ ଦେଖାଉଛି, ତା ମାନେ ଏଇଟା ମୁଁ ହେଭି ଆପ୍ଲାଏ କରୁଛି। ଏଇଟା ଆପଣ ବି ପଢ଼ିପାରୁଥିବେ ଯେଉଁଟା ସ୍କ୍ରିନ୍ରେ ତାର ରୁଲ୍ ଆଣ୍ଡ ରେଗୁଲେସନ୍ଟା କଣ୍ଟିନ୍ୟୁଅସ୍ଲି ପଢ଼ିପାରୁଥିବେ। ତାପରେ ଦେଖନ୍ତୁ ପେମେଣ୍ଟରେ ଫି ପେମେଣ୍ଟରେ ବର୍ତ୍ତମାନ ସୁଦ୍ଧା କ୍ଲିକ୍ କରିନି, ସେଥିପାଇଁ ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରୁଛି। ପ୍ରୋସିଡ଼୍ରେ କ୍ଲିକ୍ କଲେ ଇସ୍ୟୁ ଲାର୍ଣ୍ଣର୍ ଲାଇସେନ୍ସ ଆଉ ପେଣ୍ଡିଂ, ତାପରେ ଇସ୍ୟୁ ଡ୍ରାଇଭିଂ ଲାଇସେନ୍ସ ଆପ୍ରୁଭ୍ରେ ଅଛି ଏଠି ପେଣ୍ଡିଂ, ସରି ଆମର ଯେଉଁ ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର କେତେ ଟଙ୍କା ଲାଗିବ ସେଇଟା ଶୋ କରିବ। ମୁଁ ପ୍ରୋସିଡ଼୍ରେ କ୍ଲିକ୍ କରିଛି, ବର୍ତ୍ତମାନ ୱେଟ୍ କରନ୍ତୁ। ଆପ୍ଲିକେସନ୍ ନମ୍ବର ବି ଆସିଗଲା, ତା ସହିତ ଡେଟ୍ ଅଫ୍ ବାର୍ଥ ଆସିଗଲା, ନାଁ ପୁରା ଆସିଗଲା। ଏଇଠି ମାତ୍ର ଆପଣଙ୍କର 150 ଟଙ୍କା ପଡ଼ିବ, କାରଣ 50 ଟଙ୍କା ଯେଉଁ ଏଲ୍ଏଲ୍ ଟେଷ୍ଟରେ ନେଉଥିଲେ ସେଇଟା କଟିଯିବ। ତାପରେ ଆପଣଙ୍କୁ ଏଇଠି ଗୋଟେ କଥା ଜଣାଇବି ଯେ ଏଇଠି ପେ ନାଓରେ ଆପଣ କ୍ଲିକ୍ କରିବେ, ତଳେ ପେ ନାଓରେ କ୍ଲିକ୍ କଲାପରେ ଏଇ ଟ୍ରାନ୍ଜାକ୍ସନ୍ ଆଇ ଡ଼ି ନମ୍ବରଟା ରଖିବେ। ଏଇଠି ଦେଖନ୍ତୁ ଯେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ପେ ନାଓରେ କ୍ଲିକ୍ କଲାପରେ ଆପଣଙ୍କର ଗୋଟେ ଟୋକନ୍ ଆଇ ଡ଼ି ଆସିବ, ତା ସହିତ ଆପଣ ଦେଖିପାରୁଥିବେ 150 ଟଙ୍କା ଆପଣଙ୍କର ଫିସ୍ ଆସିବ। ଏଗ୍ରି ଦ ଟର୍ମ କଣ୍ଡିସନ୍ରେ କ୍ଲିକ୍ କରିକି ପ୍ରୋସିଡ଼୍ ଫର୍ ପେମେଣ୍ଟରେ କ୍ଲିକ୍ କରିବେ। ଆପଣଙ୍କୁ ଏଇଭଳି ଗୋଟେ ପେଜ୍ ଓପନ୍ ହେବ, ଏଠି ଆପଣଙ୍କର ଯାହା ବି ଶୋ ମାନେ ଡକ୍ୟୁମେଣ୍ଟ ଶୋ କରିବ। କିନ୍ତୁ ଏଇଠି ଗୋଟେ ଜିନିଷ ଆପଣ କରିବେ ଯେ ଏଇ 150 ଟଙ୍କା ଆପଣ ସିଲେକ୍ଟ ବ୍ୟାଙ୍କ ଆଉ ତାର ଯେଉଁ ରହିଛି ପେମେଣ୍ଟ ମୋଡ଼ ଯେଉଁ ରହିଛି ସେଇଟା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଡାଇରେକ୍ଟ ନେଉନାହିଁ। ତେଣୁ ମୁଁ ଏଠି ଡେବିଟ୍ କାର୍ଡ଼ ସିଲେକ୍ସନ୍ କରିଛି ବୋଲି ଏଇଟା ମୋର ନେଲାନି। ମୁଁ ଆପଣଙ୍କୁ ବି ଜଣାଇଦେବି ଯେ ଆପଣ ଯଦି ଅନଲାଇନ୍ ପେମେଣ୍ଟ କରିବେ ତାହେଲେ କେମିତି ଆପଣ 150 ଟଙ୍କା ପେମେଣ୍ଟ କରିବେ। ଦେଖନ୍ତୁ ମୁଁ ଆପଣଙ୍କୁ ସିଲେକ୍ଟ କରୁଛି, ସିଲେକ୍ଟ ପେ ଏଇଠି SBI ଇ ପେ କରିବେ। ଏଠି ମୁଁ ଡେବିଟ୍ କାର୍ଡ଼ କଲି, ଏଠି SBI ଇ ପେ ହିଁ କରିବେ, ତାହେଲେ ଆପଣଙ୍କର ପେମେଣ୍ଟ ନେବ, ନହେଲେ ନାହିଁ। ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ବ୍ୟାଙ୍କ ସିଲେକ୍ଟ କରିଦେବେ, ତା'ପରେ କ୍ୟାପ୍ଚା ଫିଲ୍ଅପ୍ କରିଦେବେ। କ୍ୟାପ୍ଚା ଫିଲ୍ଅପ୍ କରିକି ପ୍ରୋସିଡ଼୍ କଲେ ଦେଖନ୍ତୁ ମୋର କ୍ୟାପ୍ଚା ଭୁଲ ଥିଲା, ମୁଁ ଆଉ ଥରେ କ୍ୟାପ୍ଚା ବି ଫିଲ୍ଅପ୍ କରିଦେଉଛି। ଦେଖନ୍ତୁ ଏଇଠି ପୁରା କନଫର୍ମେସନ୍ ପାଇଁ ଆସିଗଲା ଯେ ଆପଣ କନଫର୍ମ ପଇସା ଦେବା ପାଇଁ। ମୁଁ ଡେବିଟ୍ କାର୍ଡ଼ ଯେଉଁଟା କରୁଛି ସେଇଟା କଦା ବି ନେବ ନାହିଁ, ଆପଣ SBI ଇ ପେଟା ହିଁ କରିବେ। ଦେଖନ୍ତୁ ଚାଲାଣ ରେଫରେନ୍ସ ଆଇଡ଼ି ଆସିଗଲା, ଆଉ ଡେବିଟ୍ କାର୍ଡ଼ ଆଉ କ୍ରେଡ଼ିଟ୍ କାର୍ଡ଼ ଏଇଟା ବହୁତ କମ୍ ଚାନ୍ସ ନେବାରେ। ମୁଁ ସିଲେକ୍ସନ୍ ଯେହେତୁ କରିଦେଇଛି ଆପଣମାନଙ୍କୁ ଖାଲି ମେକ୍ ପେମେଣ୍ଟ, ଦେଖନ୍ତୁ ଏଇଟା କଟିଯିବ, ନେବ ହିଁ ନାହିଁ। ଦେଖନ୍ତୁ ତାହେଲେ କେମିତି ନେବ ମୁଁ ସେ ବିଷୟରେ ଆପଣଙ୍କୁ ଜଣାଉଛି। ଆପଣ ଗୋଟେ ଦେଖନ୍ତୁ, ମୁଁ ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ର ଚାନ୍ସ ବହୁତ କମ୍, ଯେଉଁଟାକି ମୁଁ ଯେତେବେଳେ ମୋର କଟିଗଲା ମୁଁ ସେତେବେଳେ ଚେକ୍ କରିକି ଦେଖିଲି। ଆପଣମାନେ ଦେଖିପାରିବେ ଯେ ଯେହେତୁ ଭିଡ଼ିଓଟି ମୁଁ ଆପଣଙ୍କୁ କ୍ରିଏଟ୍ କରିଛି, ପୁରା ସୂଚନା ଦେବା ପାଇଁ ଚାହୁଁଛି। ଡେବିଟ୍ ଆଣ୍ଡ କ୍ରେଡ଼ିଟ୍ କାର୍ଡ଼ ଆର୍ ଫେଲୁଅର୍ ରେଟ୍ ଇଜ୍ ମୋର, ତେଣୁ ଏଥିରେ ଆପଣ ସିଲେକ୍ଟ କରିବେନି। ସିଲେକ୍ଟ କେଉଁଠି କରିବେ ଆଉ କେମିତି କରିବେ ମୁଁ ତ ସେଇଠୁ ହିଁ ରହିଗଲି, ତ ଆପଣଙ୍କୁ ବି ମୁଁ କହିଦେଉଛି। ଆପଣମାନେ ଯଦି କରୁଛନ୍ତି, ଆପଣଙ୍କର ଯଦି ବର୍ତ୍ତମାନ ହେଭି ଲାଇସେନ୍ସ ଆପଣ ଏତି ୱାଟ୍ସ ପର୍ଯ୍ୟନ୍ତ ଆସିସାରିଛନ୍ତି, ତାହେଲେ କେମିତି କରିବେ। ସେଠି ଯେଉଁ ସିଲେକ୍ଟ ତ SBI ଇ ପେ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିବେ। SBI ଇ ପେ ଥିଲା ମୁଁ ଯେତେବେଳେ ଆପଣଙ୍କୁ କହୁଥିଲି, ସେଠି SBI ଇ ପେରେ କ୍ଲିକ୍ କରିବେ, ତା'ପରେ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ସେଠି କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଚାର୍ଜ ପପ୍ଅପ୍ ନଲେଜ୍ ଆର୍ ବି ଆଇ ଗାଇଡ଼ଲାଇନ୍ ସେଠି ଗୋଟେ ଆସିବ, ୟୁ ପି ଆଇ ସର୍ଭିସ୍ ଚାର୍ଜ ପପ୍ଅପ୍ ୱିଲ୍ ବି ଡିସପ୍ଲେଡ୍ ଫର୍ ୟୋର୍ ନଲେଜ୍ ହୁଇଚ୍ ଇଜ୍ ଏଜ୍ ଫର୍ ଆର୍ ବି ଆଇ ଗାଇଡ଼ଲାଇନ୍, ମାନେ ଆପଣଙ୍କର କେତେ ଟଙ୍କା ଚାର୍ଜ ସେଇଟା ଡିସପ୍ଲେ ଶୋ କରିବ। ତା'ପରେ କ୍ଲିକ୍ ଆଉଟସାଇଡ଼ ଦ ପପ୍ଅପ୍ ଫର୍ ଟୁ ଏଣ୍ଟର୍ ଦ କ୍ୟାପ୍ଚା ଆଣ୍ଡ ପ୍ରୋସିଡ଼୍, ତା'ପରେ ଆପଣ କ୍ୟାପ୍ଚା ସେଠି ଫିଲ୍ଅପ୍ କରିବେ, ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କଲା ପରେ ତା'ପରେ ଆପଣ କ'ଣ କରିବେ, ନେକ୍ସଟ ଟୁ ପେଜ୍ ଗୋଟେ ଓପନ୍ ହେବ, ସେଠି ଆମାଉଣ୍ଟ ଫି ଫର୍ LL DL ସବୁ ସେଠି ଆସିବ, ସେଠି କନଫର୍ମ କରିବେ, ସେଠି ମେକ୍ ପେମେଣ୍ଟରେ କ୍ଲିକ୍ କରିବେ। ଯେହେତୁ ମୁଁ ଭିଡ଼ିଓଟି ଅଧା ରହିଗଲା, ମୁଁ ନିଜେ ତାପରେ ଆପ୍ଲାଏ କରିଥିଲି, ତେଣୁ ଆପଣଙ୍କୁ ସୂଚନା ସମ୍ପୂର୍ଣ୍ଣ ଦେବା ପାଇଁ ମୁଁ କାହିଁକି ସେଇଟା କଟୁଥିଲା, ତ ଏଇ ମାଧ୍ୟମରେ ହିଁ ଆପଣଙ୍କର ମୁଁ ଏଇ ଆପଣ କରିପାରିବେ, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ତାପରେ ଆପଣଙ୍କର ଏଠି କଟିବ ଯେ ଆପଣଙ୍କର ମେକ୍ ପେମେଣ୍ଟରେ ଆପଣଙ୍କ ଯେତିକି ଟଙ୍କା ତା ପାଇଁ ଦେବେ, ତାପରେ ଆପଣଙ୍କର ଏଠି ଅନ୍ସକ୍ସେସଫୁଲ୍ ପେମେଣ୍ଟ ପ୍ଲିଜ୍ ୱେଟ୍ ଟିଲ୍ ରିଟର୍ନ ଟୁ ପରିବହନ ସାଇଟ୍ ଡୋଣ୍ଟ ରିଫ୍ରେସ୍ ଅର୍ ବ୍ୟାକ୍ ବିଟୱିନ୍। ସେଠି ଆପଣ SBI ଇ ପେଜ୍ ୱିଲ୍ ବି ଡିସପ୍ଲେଡ୍ ଟୁ ସିଲେକ୍ଟ କ୍ରେଡ଼ିଟ୍ ଡେବିଟ୍ କାର୍ଡ଼ ଅର୍ ଇଣ୍ଟରନେଟ୍ ବ୍ୟାଙ୍କିଂ। ସେଠି ଯେତେବେଳେ ଆପଣ ମେକ୍ ପେମେଣ୍ଟରେ କ୍ଲିକ୍ କରିବେ, ଏଇଠି ଯେତେବେଳେ ଆପଣ ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ,
ଦେଖିପାରୁଥିବେ। ଦେଖନ୍ତୁ ଏଇଠି ଯେତେବେଳେ ଆପଣ ମେକ୍ ପେମେଣ୍ଟ ଅପସନରେ କ୍ଲିକ୍ କରିବେ, ତାପରେ ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଡିସପ୍ଲେ ଆସିବ ସେଠି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ପାଇଁ। ସେଇ ଡିସପ୍ଲେ ଆସିଲା ପରେ ସେଠି ଆପଣ ଯେତେବେଳେ ଆପଣଙ୍କର ପେମେଣ୍ଟ ଯାହା ବି ଅଛି ଆପଣ ନେଟ୍ ବ୍ୟାଙ୍କିଙ୍ଗ ମାଧ୍ୟମରେ କରିବେ, ସେଠି ଆପଣଙ୍କୁ ସକ୍ସେସଫୁଲ୍ ପାଇଁ କିଛି ସମୟ ଯେଉଁଟାକି ୱେଟ୍ କରିବା ପାଇଁ ପଡ଼ିବ, କିନ୍ତୁ ସେଠି ଆପଣ ରିଫ୍ରେସ୍ ବଟନ୍ କି ବ୍ୟାକ୍ ବଟନ୍ କରିବେ ନାହିଁ। ତାପରେ ଆପଣଙ୍କୁ ଗୋଟେ ରିସିପ୍ଟ ମିଳିବ, ପ୍ରିଣ୍ଟ ସେଇ ପ୍ରିଣ୍ଟ କରି ରିସିପ୍ଟଟା ପ୍ରିଣ୍ଟ କରିପାରିବେ। ଇଏ ରିସିପ୍ଟ ଇଣ୍ଡିକେଟ୍ ଦ ଆମାଉଣ୍ଟ ୱିଲ୍ ବି ଜେନେରେଟେଡ୍ ୱିଥ୍ କ୍ୟାନ୍ ବି ପ୍ରିଣ୍ଟେଡ୍ ଫର୍ ଫର୍ଦର୍ ରେଫରେନ୍ସ, ସେଠି ଆପଣ ୟେସ୍ କରିବେ। ଏଇଭଳିଆ ଗୋଟେ ଅପସନ୍ ଆସିବ, ଏଇଟା ଲେଖା ଆସିବ, ସେଠି ଆପଣ ୟେସ୍ କରିବେ। ଯଦି ଆପଣ ନୋ କରିବେ, ଇନକେସ୍ ଦ ରିସିପ୍ଟ ଇଜ୍ ନଟ୍ ଜେନେରେଟେଡ୍ ପ୍ଲିଜ୍ ଫଲୋ ଦି ଷ୍ଟେପ୍। ଯଦି ବି ଆପଣ ସେଠି ରିସିପ୍ଟ ନ ଆସିଲା, ତାହେଲେ ଆପଣ ଏଇ ପେଜ୍ଟାକୁ ଫଲୋ କରିବେ। କେମିତି ଫଲୋ କରିବେ, ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ଆଣ୍ଡ ସର୍ଭିସ୍ ରିଲେଟେଡ଼୍ ପେଜ୍କୁ ଯିବେ, ଭେରିଫାଏ ଷ୍ଟାଟସ୍ ଆଣ୍ଡ ଆପ୍ଲିକେସନ୍ ନମ୍ବର ଡେଟ୍, ଯେଉଁଟାକି ଆପଣ ଡ୍ରାଇଭିଂ ଲାଇସେନ୍ସ ଅନଲାଇନ୍ ସର୍ଭିସ୍ ପେଜ୍କୁ ଯିବେ। ଗଲାପରେ ସେଠି ଭେରିଫାଏ ଷ୍ଟାଟସ୍ ଆଣ୍ଡ ଷ୍ଟାଟସ୍, ତା'ର ଯେଉଁ ଡ୍ରାଇଭିଂ ଲାଇସେନ୍ସର ଷ୍ଟାଟସ୍ଟା ସେଠି ଭେରିଫାଏ ପାଇଁ ଷ୍ଟାଟସ୍ରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବର୍ଥ ମାଗିବ, ଯେଉଁ ଆପ୍ଲିକେସନ୍ ଆପଣ ଫିଲ୍ଅପ୍ କରିଥିବେ ତା'ର ଉପରେ ସେ ଯେଉଁ ଫର୍ମ ଡାଉନଲୋଡ଼୍ କରିବେ ତା ଉପରେ ସେଇଟ୍ରେ ଆପଣଙ୍କର ଆପ୍ଲିକେସନ୍ ହିଁ ନମ୍ବର ହିଁ ଲେଖା ଯାଇଥିବ, କିମ୍ବା ନଚେତ ଆପଣଙ୍କୁ ମେସେଜ୍ ମାଧ୍ୟମରେ ଆପଣଙ୍କ ପାଖକୁ ଯାଇଥିବ। ତା'ପରେ କ୍ଲିକ୍ କଲା ପରେ ସେଠି ତା'ପରେ କ୍ଲିକ୍ ଆଣ୍ଡ ଭେରିଫାଏ ବଟନ୍ରେ ଆପଣ କ୍ଲିକ୍ କରିବେ। ଭେରିଫାଏ ବଟନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କର ଅଛି କ୍ଲିକ୍ ଆଣ୍ଡ ପେଡ୍ ଟୁ ରିଭେରିଫାଏ ପେମେଣ୍ଟ, ସେଇ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସେଇଟା ଆସିଯିବ। ଏଠି ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେ ଆପଣ ଏଇଟା ଆପ୍ଲାଏ କରିସାରିଲା ପରେ ସେଇ ଯେଉଁ ଫର୍ମଟାକୁ ନେଇକି ଆପଣ ମେଡ଼ିକାଲ ଯିବେ, ମେଡ଼ିକାଲରେ ଆପଣଙ୍କ ସେଠି ମେଡ଼ିକାଲ ସାର୍ଟିଫିକେଟ୍ ଫର୍ମରେ ଲେଖା ହେଇଛି, ଫର୍ମଟା ପ୍ରିଣ୍ଟ ଆଉଟ୍ କରିବେ, ମେଡ଼ିକାଲ ଯିବେ, ମେଡ଼ିକାଲରେ ଆପଣ କ୍ଲିୟର୍ କଲା ପରେ ତା'ପରେ ଆପଣ ଆର୍ ଟି ଅଫିସ୍ ଯିବେ। ଆର୍ ଟି ଅଫିସ୍ରେ ଆପଣଙ୍କ ଡକ୍ୟୁମେଣ୍ଟଟି ଦାଖଲ କରିବେ, ଦାଖଲ କଲା ପରେ ତା'ପରେ ସଲ୍ଟ ଯେଉଁଟା ଆପଣ କେଉଁ ଡେଟ୍ରେ ଆପଣଙ୍କୁ ଡକାଯିବ ସେ ବିଷୟରେ ସେଠି ଆପଣଙ୍କୁ ଇନଫର୍ମେସନ୍ ସେମାନେ ହିଁ କରିବେ। ତା ସହିତ ଆଉ ଯାହା ବି ଇନଫର୍ମେସନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ଆର୍ ଟି ଅଫିସ୍ରୁ ହିଁ ଜାଣିପାରିବେ। ତେଣୁ ଆପଣ ଏଇ ମାଧ୍ୟମରେ କେବଳ ଅନଲାଇନ୍ରେ ଏଇଠି ହିଁ ଆପ୍ଲାଏ କରିକି ଆପଣ ଆର୍ ଟି ଅଫିସ୍ରେ ଯିବାକୁ ହିଁ ପଡ଼ିବ। ତେଣୁ ଏତେ ବାଟ ପର୍ଯ୍ୟନ୍ତ ଆପଣ ଯଦି କରିକି ଯାଉଛନ୍ତି, ତାହେଲେ ଆପଣ ଲାଇନ୍ ଲଗାଇବାକୁ ପଡ଼ିବନି, ଡାଇରେକ୍ଟ ଯାଇକି ଆପଣ ସେଠି ଦେଇକି ଆସିପାରିବେ। ମାତ୍ର 150 ଟଙ୍କା ଆପଣ ଦେଇକି ତା'ର ଯେଉଁଟାକି ଆପଣ ଆପ୍ଲାଏ କରିପାରିଲେ, ତା ସହିତ ଆପଣଙ୍କର ସେଠି ଆର୍ ଟି ଅଫିସ୍ରେ ଆପଣ ଯେଉଁ ଦେବେ ଆପଣଙ୍କ ପାଖକୁ ଯେଉଁ କାର୍ଡ଼ ଆସିବ ସ୍ମାର୍ଟ କାର୍ଡ଼, ସେ କାର୍ଡ଼ର କିଛି ଫିସ୍ ନେବେ, ସେଇ ଫିସ୍ ଆପଣ ଦେଇକି ଆସିପାରିବେ। ତେଣୁ ବହୁତ ଇଜିଲି ଆପଣ ଏଇଟା ହେଇପାରିବ। ପ୍ରତି ଦୋକାନମାନଙ୍କରେ ବି DL ଆପ୍ଲାଏ ବର୍ତ୍ତମାନ ମାନେ ବହୁତ LL ଆପ୍ଲାଏ କରୁଛନ୍ତି, DL ଯେଉଁଟା ହେଭି ଲାଇସେନ୍ସଟା କମ୍ କରୁଛନ୍ତି, ଆପଣମାନେ ନିଜେ କରିକି ସେଇଠି ଆପଣ ନିଜେ ମୋବାଇଲ୍ରେ ବି କରିପାରିବେ। ଏଇଟା ମୁଁ ମୋବାଇଲ୍ରେ କରିଛି, ମୋବାଇଲ୍ରେ କରିକି ଦେଇପାରିବେ। ଆଶା କରୁଛୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟଟେ କରିଦେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଦେଖାଇ ଦେଉଛି, ଯଦି ବି ଆପଣଙ୍କର ଗୋଟେ ଭିଡ଼ିଓ କରିଥିବେ ୟା ପୂର୍ବରୁ ଯେ ଆପଣ LL ଲାଇସେନ୍ସ ଆପ୍ଲାଏ କେମିତି କରିବେ, ଦେଖନ୍ତୁ ଲାଣର ଲାଇସେନ୍ସ ସମ୍ପର୍କିତ ସୂଚନା ପୁରା ମୁଁ ଏଇଟା ବି ପୁରା ଦେଖାଇ ଦେଉଛି ଆପଣମାନେ ଏହାରି ମାଧ୍ୟମରେ ବି ଲାଣର ଲାଇସେନ୍ସ ପୁରା କ୍ଲିଅରଲି କରିପାରିବେ। ଆଉ ତା'ପରେ ଗୋଟେ ଭିଡ଼ିଓ ବି ଦେଇ କରିଛି, ସେ ଭିଡ଼ିଓଟା ଆପଣ ଚେକ୍ କରିନେବେ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟି କରିଦେବେ, ଆଉ ଯଦି ଆପଣଙ୍କର ଆଉ କିଛି ଆବଶ୍ୟକତା ଅଛି ଆପଣ କମେଣ୍ଟ କରିବେ। ଆଉ କିଛି ଯଦି ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଯଦି ଭିଡ଼ିଓଟି ଭଲ ଲାଗିଲାନି ତାହେଲେ କ'ଣ ପ୍ରୋବ୍ଲେମ୍ ଥାଇପାରେ ଆପଣ କମେଣ୍ଟ କରିକି ମୋତେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।